ଜଳ କଷ୍ଟର ବିକଳ ଚିତ୍ର। ସକାଳ ହେଲେ ଚୁଆରୁ ଚାଲିଥାଏ ପାଣି ସଂଗ୍ରହ, ପିଇବା ପାଣି ଏଠି ମହଙ୍ଗା ସ୍ୱପ୍ନ। ଏହି ଦୃଶ୍ୟ ହେଉଛି ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକ ଅନ୍ତର୍ଗତ ମହୁଲ ବରେଇ ଗାଁରେ ଥିବା ବିନ୍ଧାଣି ସାହିର। ଏ ସାହିରେ ଅଛି ଗୋଟିଏ ମାତ୍ର ନଳକୂପ, ତେବେ ଏଥିରୁ ଆଇରନ୍ ଯୁକ୍ତ ପାଣି ବାହାରୁଥିବାରୁ ତା ପିଇବା ଉପଯୋଗୀ ନୁହେଁ, ତେଣୁ ଗ୍ରାମବାସୀ ନାଳରୁ ଚୁଆ କରି ପାଣି ସଂଗ୍ରହ କରିଥାନ୍ତି, ଫଳରେ ଅନେକ ସମୟରେ ଗ୍ରାମବାସୀ ରୋଗ ମୁଖରେ ପଡ଼ିଥାନ୍ତି। ହେଲେ ହେଇଗଲାନି, ଆମେ ବୁଢ଼ୀ ହେଇଗଲୁନି, ସେଇ ନାଳର ପାଣି ପିଇ ପିଇକିନା ଛୁଆ ପିଲା ସମସ୍ତେ ରୋଗ ହେଇଗଲେନି, ଆଉ କ'ଣ କରିବା। ଜଳ କଷ୍ଟର ବିକଳ ଚିତ୍ର। ଏ ଗାଁରେ 25ରୁ ଅଧିକ ପରିବାର ରହୁଥିବା ବେଳେ ଶୁଦ୍ଧ ପାନୀୟ ଜଳ ଏମାନଙ୍କ ପାଇଁ ସାତ ସପନ। ନାଳରୁ ସଂଗ୍ରହ ପାଣି ପିଇ ଅନେକ ସମୟରେ ଶିଶୁମାନେ ବି ରୋଗମୁଖରେ ପଡ଼ିଥାନ୍ତି। ବର୍ଷ ପରେ ବର୍ଷ ବିତିଯାଏ, କିନ୍ତୁ ସମସ୍ୟାର ସମାଧାନ ହୋଇପାରେନି। ଏ ନେଇ ଗ୍ରାମବାସୀ ବାରମ୍ବାର ବିଡ଼ିଓ ସରପଞ୍ଚକୁ ଜଣାଇଥିଲେ ମଧ୍ୟ କୌଣସି ସମାଧାନ ହୋଇପାରିନି। ଅପହଞ୍ଚ ଇଲାକାର ଏହି ଦୃଶ୍ୟ ଉପରେ କେବେ ପଡ଼ିବ ପ୍ରଶାସନର ନଜର, କେବେ ଦୂର ହେବ ଅଞ୍ଚଳବାସୀଙ୍କ ଜଳ କଷ୍ଟ? ନିକଟ କିଛି ଦିନ ପୂର୍ବରୁ ଆମେ ଯାଇଥିଲୁ ସାରସକଣା ବ୍ଲକର ମହୁଲବରେଇ ଗାଁକୁ, ଯେଉଁଠିକି କି ଲୋକଙ୍କର ପାନୀୟ ଜଳ ପାଇଁ ଆଜି ପର୍ଯ୍ୟନ୍ତ ନିଜକୁ ଜୀବନ ସହିତ ଯୁଦ୍ଧ କରୁଛନ୍ତି, ଏବଂ ସେମାନେ ଗୋଟେ ଛୋଟିଆ ନାଳ ପାଖରୁ ପାଣି ପିଉଛନ୍ତି, ଯାହାକୁ ନେଇକି ଆମେ ବ୍ଲକ ପ୍ରଶାସନ ପାଖକୁ ଆସିଥିଲୁ ବିଡ଼ିଓଙ୍କୁ ଦେଖା କରିବା ପାଇଁ। କିନ୍ତୁ ସେ ସିଧାସଳଖ ମନା କରିଦେଇଥିଲେ ଯେ ଆମେ ଏଥିନେଇ କୌଣସି କିଛି କହିପାରିବୁ ନାହିଁ ଏବଂ ତଦାରଖ କରିବୁ, ତଦାରଖ ପରେ ଯାହା ବି କାର୍ଯ୍ୟ ଆମେ ତା ଉପରେ ଆକ୍ସନ୍ ନେବୁ। କିନ୍ତୁ ପ୍ରଶ୍ନ ଉଠୁଛି, ଜଣେ ସରକାରୀ କର୍ମଚାରୀ ଭାବେ ତାଙ୍କର ଯେହେତୁ ସେଇଟା ଦାୟିତ୍ୱ ରହୁଛି ଯେ ପାଣି ସମସ୍ୟାକୁ ବା ଯେକୌଣସି ମୌଳିକ ସୁବିଧାରୁ ବଞ୍ଚିତ ହେଉଥିବା ଲୋକମାନଙ୍କୁ ତାଙ୍କର ମୌଳିକ ସୁବିଧା ସୁଯୋଗ ତାଙ୍କୁ ପ୍ରଦାନ କରିବା, କିନ୍ତୁ ସେତେବେଳେ ଏମାନେ ମୁହଁ ମୋଡ଼ିଥିବା ଦେଖିବାକୁ ମିଳୁଛି, ଯାହାକି ଆଜି ରାଜ୍ୟ ସରକାରଙ୍କର ମାଳମାଳ ଯୋଜନା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି ଏବଂ ସ୍ଥାନୀୟ ପ୍ରଶାସନର କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ତେବେ ଦେଖିବାକୁ ବାକି ରହିଲା ଯେଉଁ ମହୁଲବରେଇ ଗ୍ରାମର ଯେଉଁ ବିନ୍ଧାଣି ସାହି ରହିଛି, ସେଠିକା ଲୋକମାନଙ୍କର ପାନୀୟ ଜଳ ସୁବିଧା କେବେ ଦୂର ହେଉଛି। ବାସୁଦେବ ପାତ୍ର, ସାରସକଣା ବ୍ଲକ, ଅର୍ଗସ ନ୍ୟୁଜ୍।